ବାହାରକୁ ବାହାରି ଯାଇଛି ମଳଦ୍ୱାର। ଦୀର୍ଘ ବାର ବର୍ଷ ହେବ ଯନ୍ତ୍ରଣାରେ ଛଟପଟ ଅଶ୍ୱିନୀ। ଆମେ କହୁଛୁ ଆସିକା ବ୍ଲକ ଦେବଭୂମି ଗ୍ରାମର ପ୍ରଭାକର ବେହେରାଙ୍କ ବାର ବର୍ଷର ପୁଅ ଅଶ୍ୱିନୀ ବେହେରାଙ୍କ କଥା। ଅଶ୍ୱିନୀଙ୍କୁ ଯନ୍ତ୍ରଣା ସହିବା ଏକ ପ୍ରକାର ଅଭ୍ୟାସ ହୋଇଗଲାଣି। ଜନ୍ମରୁ ସେ ଭୋଗୁଛନ୍ତି ଏହି କଷ୍ଟ। ସ୍କୁଲ ତାଙ୍କ ପାଇଁ ସାତ ସପନ। ପୁଅର ଏଭଳି ଅବସ୍ଥାକୁ ଦେଖି ବାପା ମା ସଞ୍ଚିତ ଅର୍ଥରେ ଅପରେସନ୍ କରାଇଥିଲେ। ପରେ ଗ୍ରାମବାସୀଙ୍କ ସହାୟତାରେ କଟକରେ ମଧ୍ୟ ଅପରେସନ୍ କରାଯାଇଥିଲା। ହେଲେ ପେଟ ବାହାରକୁ ବାହାରି ଯାଇଥିଲା ମଳଦ୍ୱାର। କିଛିଦିନ ଅନ୍ତରରେ ପୁଣି ଅପରେସନ୍ ହେବ ବୋଲି କହିଲେ ଡାକ୍ତର, କିନ୍ତୁ କରୋନା ସାଜିଲା ବାଧକ। ଇତିମଧ୍ୟରେ ବିତିସାରିଲାଣି ଦୁଇ ବର୍ଷ। ଏବେ ବି ଏହି ଆଭ୍ୟନ୍ତର ଅଙ୍ଗଟି ବାହାରେ ଝୁଲି କରି ରହିଛି। ସରକାର କ'ଣ ସାହାଯ୍ୟ କଲେ ମୋ ପିଲାକୁ ଦେଖା ଦେଖି ମୁଁ କରିବି। ଆମେ ବରହମପୁର ଯାଇକି ପିଲାକୁ ଦେଖେଇଲୁ, ଫେର ଆଉଥରେ କଟକ ଯାଇକି ପିଲାକୁ ଦେଖେଇଲୁ ଶିଶୁ ଭବନରେ। ଏଇରେ ହେଲେ ପିଲା ଠିକ୍ ହେଇପାରିଲା ନାହିଁ ହେଲା। ଆଉ ପିଲା ସେଇଠି ରହିଲୁ ଆମେ ଦୁଇ ମାସ। ଦୁଇ ମାସ ରହିଲା ପରେ କରୋନା ଆସିଲା, ଯେତେବେଳେ ଆମେ ପିଲାକୁ ଧରିକିରି ପଳେଇ ଆସିଲୁ ହେଲା। ସରକାର କ'ଣ ଯଦି ସାହାଯ୍ୟ କରିବେ ମୁଁ ପିଲାକୁ ଦେଖେଇ ପାରିବି। ଖର୍ଚ୍ଚ ତ ଲକ୍ଷେ ପରେ ହେଲା, ମୋ ପାଖରେ ସେତିକି ଟଙ୍କା ନଥିଲା। ମୁଁ ହେଲେ କିଛି ବାକି କରିକିରି ଯାଇକିରି କଟକ ଯାଇକିରି ମୁଁ ଦେଖେଇଲି ପିଲାକୁ। ସେ ବାକି ଏବେ ସୁରଟ ଯାଇକିରି ମୁଁ ବାକି ଶୁଝିଲି, ଏବେ ଗାଁକୁ ଫେରିଲି। ଫେରିଲା ପରେ ପିଲା ଏମିତି ଅସୁବିଧା ଅଛି, ଆଉ କରୋନା ତ ଯାଇନଥିଲା। ଏବେ କରୋନା ଗଲା ହେଲେ ଏବେ ହେଲ୍ପ କାର୍ଡ଼ ମିଳିଲା, ହେଲ୍ପ କାର୍ଡ଼ ହେଲେ ନଥିଲା ମୋ ବାହାରେ। ଅସୁବିଧାରାଗ ଚଳୁଛି, ଆଉ କ'ଣ ସରକାର ଦ୍ୱାରା କିଛି ସାହାଯ୍ୟ ହେବ, ମୋ ପିଲା ଠିକ୍ ହେବ। ମୋ ଘରଦ୍ୱାର ଭାଙ୍ଗି ଯାଇଛି, ମୋ ଘରଦ୍ୱାର ହେଲେ ମୁଁ ତିଆରି କରିପାରୁନି ପିଲାକୁ ଦେଖିକିରି। ଅସୁବିଧା ଅନାଟନରେ ବିତୁଛି ଜୀବନ। ଗୋଟିଏ ପଟେ ପୁଅର ଚିକିତ୍ସା ପାଇଁ ଅର୍ଥବାଧକ ସାଜିଥିବା ବେଳେ ଘର ଚଳିବା ପାଇଁ ଦିନ ମଜୁରିଆ ଭାବେ କାମ କରନ୍ତି ବାପା ମା। ଦରିଦ୍ରତାର କଷାଘାତରେ ଘାଣ୍ଟି ହେଉଛନ୍ତି ଉକ୍ତ ପରିବାର। ସେପଟେ ସରକାରୀ ସହାୟତା ଯୋଗାଇ ଅଶ୍ୱିନୀଙ୍କ ଚିକିତ୍ସା କରାଇବାକୁ ଦାବି କରିଛନ୍ତି ଗ୍ରାମବାସୀ। ସେ ଯେତେବେଳେ ସମୟରେ ମେଡ଼ିକାଲକୁ ନେବେ, ତା'ପରେ ହଠାତ୍ ତ ସେଇଟା ପାଞ୍ଚ ହଜାର ତିନି ହଜାର ନ ଧରିଲେ ଯାଇପାରିବେନି ମେଡ଼ିକାଲକୁ। ଗାଁ ଲୋକ ରଖିଥିଲେ ପଇସା, ତାଙ୍କେ ଦେବେ, ଦେଲା ପରେ ସେ ମେଡ଼ିକାଲ ଯିବ। ତା'ପରେ ସ୍ୱାସ୍ଥ୍ୟ କାର୍ଡ଼ ଦ୍ୱାରା ଯାହା ଗଭର୍ଣ୍ଣମେଣ୍ଟ ତ ଦେଇଛି ସ୍ୱାସ୍ଥ୍ୟ କାର୍ଡ଼ରେ, ସ୍ୱାସ୍ଥ୍ୟ କାର୍ଡ଼ରେ ସେ ଦେଖେବେ। ଆମ ତରଫରୁ ଯାହା ବ୍ୟକ୍ତିଗତ ସାହାଯ୍ୟ କରିବା କଥା ସାହାଯ୍ୟ କରିବୁ, ଗଭର୍ଣ୍ଣମେଣ୍ଟ ମଧ୍ୟ ବି ସେ ଜଣାଉ। ଆମେ ପ୍ରଶାସନକୁ ଜଣାଉ, ଯାହା କରିବା କଥା ପ୍ରଶାସନ ମଧ୍ୟ ଆରମ୍ଭ କରିବ। ତେବେ ଅଶ୍ୱିନୀଙ୍କୁ କେବେ ମିଳିବ ସରକାରୀ ସହାୟତା, ତାକୁ ଦେଖିବାକୁ ବାକି ରହିଲା। ଗଞ୍ଜାମ ଆସିକାରୁ କ୍ଷୀରଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।